ଇ ସୁଭଦ୍ରା ଟଙ୍କା ପଇସା କେବ୍କେ ମିଲା ବୋଲିକରି ତାର୍ ଫାଇନାଲ୍ ଡେଟ୍ଟା ତ ସରକାର ବାହାର କଲେ ଆଜ୍ଞା। ଆଜିର୍ ପେପର୍ରେ କେନ୍ କେନ୍ଟା ସବୁ ହେଇଛେ ସବୁ ମୁଇଁ ଆପଣଙ୍କୁ ଟିକେ ବତେଇ ଦେଉଛେ, ଯେନ୍ଟାକି ଆପଣମାନେ ଦେଖିଲା ପରେ ସବୁ କିଛି ବୁଝିପାରବେ ଜାଣିପାରବେ ଆଜ୍ଞା। ପୁଣି ଅକ୍ଟୋବର 9ରେ ଖାତାକୁ ଯିବ ସୁଭଦ୍ରା ଟଙ୍କା ବୋଲି କୁହାଯାଉଛେ। ଆଉ ଏ ଭିତରୁ ଆପଣମାନେ କେତେଟା କାମ କରବାର୍ ପଡ଼ବା ନିହାତି ଦରକାର। ଅପେକ୍ଷାରେ ଅନ୍ତ, ପୁଣି ଖାତାକୁ ଚଢ଼ିବ ସୁଭଦ୍ରା ଟଙ୍କା। ଆସନ୍ତା ଅକ୍ଟୋବର 9 ତାରିଖରେ ସୁଭଦ୍ରା ପ୍ରଥମ କିସ୍ତି କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏନେଇ ପ୍ରଭାତୀ ପରିଡ଼ା କହିଛନ୍ତି, ଆସନ୍ତା ଅକ୍ଟୋବର 9ରେ ସୁଭଦ୍ରା ଯୋଜନା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 9 ତାରିଖ ଦିନ ଆପଣମାନଙ୍କୁ 5000 ଟଙ୍କା ଗୁଲା ଗୁଲା ଝପେଇ ଦେବେ ଆଜ୍ଞା। ଏଥିପାଇଁ ବାରିପଦାରେ ସଭା ଆୟୋଜିତ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ଏହି ଟଙ୍କା ପ୍ରଦାନ କରିବେ। ଆଗଲି ଆମର କେନ୍ଦ୍ରମନ୍ତ୍ରୀ ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିର ହାତରେ ପଠେଇ ପଇସା ଯାହାକି ମହାମନଙ୍କର ଆକାଉଣ୍ଟକୁ ପଠାଗଲା ଆଜ୍ଞା, ଏଥର ଯେନ୍ଟାକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହାତରେ ଯେନ୍ଟାକି ଶୁଭାରମ୍ଭ କରାଯିବା ଏଥର ଆଉ ଥରେ ଆଜ୍ଞା। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷ ମହିଳା ସାମିଲ ହେବେ ବୋଲି କୁହାଯାଉଛି। ପ୍ରଥମ ପର୍ଯ୍ୟାୟରେ କେତେ ହେଇଥିଲେ ନା 25 ଲକ୍ଷ 11 ଲୋକ ଯେନ୍ଟାକି ପ୍ରଥମ ପର୍ଯ୍ୟାୟରେ ପଇସା ପାଇଥିଲେ, କିନ୍ତୁ ଏଥର ଦେଖନ୍ ଅକ୍ଟୋବର 7 ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ ସେମାନଙ୍କ ମଧ୍ୟରୁ ଯୋଗ୍ୟ ମହିଳାମାନେ ଏହି ଯୋଜନା ସାମିଲ ହେବେ ବୋଲି କୁହାଯାଉଛି ଆଜ୍ଞା। ମନେ ରଖନ୍ ଅକ୍ଟୋବର 7 ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ ସେମାନଙ୍କ ମଧ୍ୟରୁ ଯୋଗ୍ୟ ମହିଳାମାନେ ଏହି ଯୋଜନାରେ ସାମିଲ ହେବେ ବୋଲି ଯେନ୍ଟାକି ପେପରରେ ମେନ୍ସନ୍ କରିଛେ। ବର୍ତ୍ତମାନ ପର୍ଯ୍ୟନ୍ତ 97 ଲକ୍ଷ ମହିଲା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିସାରିଲେଣି। ଯେଉଁମାନେ ବାଦ ପଡ଼ିଯିବେ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସାମିଲ ହେବେ ବୋଲି କୁହାଯାଉଛି ଆଜ୍ଞା। ଇନେ ଗୋଟେ ମୋର ପ୍ରଶ୍ନ, ବହୁତ ବଡ଼ ପ୍ରଶ୍ନ ଉଠୁଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକେ, କେନ୍ତା ଆଜ୍ଞା ଗଲାଥର କହିଥିଲେ 15 ତାରିଖ ସୁଦ୍ଧା ଯେନ୍ମାନେ ଆବେଦନ କରିଥିବେ ସେମାନଙ୍କେ ଆମେ ପଠାମୁ ସୁଭଦ୍ରା ଯୋଜନାର ପଇସା ବୋଇଲେ। 15 ତାରିଖ ଦିନେ କେତେ ଲୋକ କରିଥିଲେ ନା 14 ତାରିଖ ଦିନ ଆସିକି କହିଲେ ଯେ 52 ଲକ୍ଷ ଲୋକ ଓଡ଼ିଶାନେ ମାଆମାନେ ଆବେଦନ କରିସାରିଲେ ନା, ଆର୍ ଏବେ କହୁଛନ୍ ଯେନ୍ଟାକି ଆଜ୍ଞା ଦେଖନ୍ ଯେନେ 7 ତାରିଖ ସୁଦ୍ଧା ଯେନ୍ମାନେ ଆବେଦନ କରିଥିବେ ଅକ୍ଟୋବର 7 ସୁଦ୍ଧା ସେମାନଙ୍କେ ଦିଆଯିବା ଆଜ୍ଞା। କେତେ ଟଙ୍କା? 5000 ଟଙ୍କା ଗୋଟେ ଧରେଇ ଦେବେ ଆଜ୍ଞା। ବହୁତ ଖୁସି କଥା, ଏ କଥାକେ ଥରେ ଲେଖା ଆମକୁ ହସା ବି ଲାଗ୍ସି ଆଜ୍ଞା। କାହା ଯେ ଗଲାଥର ଦେଖନ୍ ଆପଣ କହିଲେ 15 ତାରିଖ ସୁଦ୍ଧା ଯେନ୍ମାନେ ଆବେଦନ କରିଥିବେ ସେମାନଙ୍କେ ନିହାତି ଦେମୁ ବୋଇଲେ ଆଜ୍ଞା, ହେଲେ 15 ତାରିଖ ଭିତରେ କେତେ ଲୋକ ପାଇଲେ? ମାତ୍ର 25 ଲକ୍ଷ ଲୋକ ପାଇଲେ ଆଜ୍ଞା, 25 ଲକ୍ଷ 11 ଜଣ। ଆର୍ ଏବେ ଯେନ୍ଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛନ୍ 97 ଲକ୍ଷ ମହିଳାକୁ ସୁଭଦ୍ରା ସହାୟତା ପାଇଁ ଆବେଦନ କରିସାରିଲେଣି ବୋଲି, ବହୁତ ବଢ଼ିଆ। ଯେହେତୁ ପୋର୍ଟାଲ୍ ତ ବାହାର କରିଛନ୍, ନିହାତି ସମସ୍ତେ ତ ଆବେଦନ କରିବେ। ଏ 97 ଲକ୍ଷ ଗୋଟେ କାଇଁ ଛୋଟିଆଟାକେ, ଆର୍ କେତେ ଅଧିକା ହେବା କଥା? ତମେ ଆପଣଙ୍କର ଯେନ୍ ପୋର୍ଟାଲ୍ ନେଇ କାମ ଦେଲା ବୋଲିକରି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ନହେଲେ ଗୋଟେ ଦିନେ 97 ଲକ୍ଷ ଲୋକ ପିଡ଼ିଥିତେ ଆଜ୍ଞା। ତ ଏଥିଲାଗି ହେଲେ ଆପଣଙ୍କୁ କାଁ କାମ କରିବାକୁ ପଡ଼ବା ନା, ଏଥିଲାଗି ହେଲେ କେବଳ ଏକମାତ୍ର ଉପାୟ ଅଛେ, DBTଟା ଖାଲି ଆକ୍ଟିଭ କରିଥିବା କଥା ଆଜ୍ଞା। ଆର୍ ତା ଛଡ଼ା ଆପଣଙ୍କୁ ଏଇନେ କୌଣସି କିଛି କରବାର ନାଇଁ ପଡ଼େ। ଫେର୍ ସରକାର କହିଥିଲେ ଆପଣଙ୍କୁ ଫିଜିକାଲ ଭେରିଫିକେସନ, ଯେତେବେଳେ ସୁଭଦ୍ରା ଯୋଜନା ନୂଆ ନୂଆ ଷ୍ଟାର୍ଟ ହେଲା ଆଜ୍ଞା, ସେ ଟାଇମ୍ରେ କାଣା କହାଗଲା ଆପଣଙ୍କୁ ନା ସୁଭଦ୍ରା ଯୋଜନାଟି ଆମେ ଭାଉଚର୍ ଦେମୁ ବୋଲିକରି। ଭାଉଚର୍ ପାଇଲେ କେଁ? ଭାଉଚର୍ ବି ନାଇଁ। ଆର୍ କେତେ ଦିନ ଗଲାକେ ଆପଣଙ୍କୁ କହିଲେ ଯେ ଆମେ ATM ଡେବିଟ୍ କାର୍ଡ଼ ଦେମୁ ବୋଲିକରି, ସେ ଡେବିଟ୍ କାର୍ଡ଼ ପାଇଲେ କେଁ? ନାଇଁ। ତାପରେ କହିଲେ ଫିଜିକାଲ ଭେରିଫିକେସନ୍ କରମୁ, ଫିଜିକାଲ ଭେରିଫିକେସନ୍ ହେଲା କେଁ? ସେଟା ବି ନାଇଁ। ଏବେ ଫେର୍ ଯେନ୍ ମୁଁ ଦ୍ୱିତୀୟ କିସ୍ତି ପାଉଛନ୍ ସେ ମାନେ କହାଯାଉଛେ ଫିଜିକାଲ ଭେରିଫିକେସନ୍ ହେବା ବୋଲିକରି। ଆପଣ ହସ୍ବେ କି କାନ୍ଦବେ ଗୁଡ଼ ଲୋକ ମାହା ଇଟା ପରେ କହିସନ୍ ଆଜ୍ଞା, ଚୋରର ମେଜି ଟାଟକୁ ନେ କାନ୍ଦଲା ବାଇ କଥା ହେ। ହୁଏତ ଆପଣ କଥା ଟିକେ ଅଲଗା ଲାଗୁଥିବା, ଯେନ୍ କଥା କୁହାଯାଉଛେ ସେ କଥା ଆମେ କହୁଛୁ ଆଜ୍ଞା। କାଁ ଯେ ଆମର କାମ ହେଲା ଭିଡ଼ିଓ ବନାବାଟା ଆର୍ ସରକାରକେ ସଚେତନ କରିକରି ସମସ୍ତଙ୍କୁ ସଚେତନ କରବାଟା। ପ୍ରଭାତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି, March 8 ଯାଏଁ ସୁଭଦ୍ରା ଆବେଦନ ପାଇଁ ସମୟ ସୀମା ରହିଛି। ମନେ ରଖନ୍ March 8 ପତେ ଆପଣମାନେ ସୁଭଦ୍ରା ଯୋଜନା ଯେକୌଣସି ଲୋକ ଯାଇକରି ଆବେଦନ କରିପାରିବେ ଆଜ୍ଞା। ତେଣୁ ଯେଉଁମାନେ ଇ-କୁଆସି ଭରି ନାହାନ୍ତି ସେମାନେ ଭରିଲେ ହେଲେ ଯାଙ୍କ ତାଙ୍କ ନିହାତି ପାଇବେ। ମନେ ରଖନ୍ ଯେନ୍ମାନଙ୍କର ପେଣ୍ଡିଂ ଥିଲା ଆଜ୍ଞା, ଏପ୍ରୁଭ୍ ହେଲା ତ ଆପଣମାନେ ଆବେଦନ କରିଛନ୍ ବୋଲେ ନିହାତି ଆପଣଙ୍କର CSC ସେଣ୍ଟର ଯେତେ ବି ଭାଇମାନେ ତ ନିହାତି ଜାଣିଥିବେ ନା ସେମାନଙ୍କର କାର୍ଡ଼ଟା କାଣା ପ୍ରୋବ୍ଲେମ୍ ଅଛେ ବୋଲି। ତ ସେତିକି ମନକେ ଯାଇକରି ନିହାତି KYC ଗୁଡ଼ ଗୋଟେ କରିଦେବା କଥା ବେଟରେ, କାଁ ଯେ କି ବିନା KYCରେ ଆଜିକାଲି ପାଇବାଟା ଅସମ୍ଭବ। ଏନ୍ତାକି ଆପଣ ରାସନ କାର୍ଡ଼ ଠାନୁ ଆରମ୍ଭ କରି ଗୋଟେ PM କିଷାନ ଠାନୁ ଆରମ୍ଭ କରିକି CM କିଷାନ ସବୁ ଜାଗାରେ ଆପଣଙ୍କୁ ଖାଲି KYC ଲାଗୁଛି ଆଜ୍ଞା। ମାନେ ଖାଲି ଆପଣ ଆଧାର ସେଣ୍ଟର CSC ସେଣ୍ଟର ଯେଇ ଯାଇକରି ଆପଣ ଚପଲ ପୁରା 3-4 ସାର ସରେଇ ଦେବେ, ଏତିକି ମୁଇଁ ଗ୍ୟାରେଣ୍ଟି ଦେଇକରି କହିସି ଆଜ୍ଞା। ବି ଇନେ କୁହାଯାଉଛେ ତେବେ ଏହି ବାରିପଦା ସଭାରେ ଯେଉଁ ମହିଳା ଏହି ସହାୟତା ପାଇଁ ପ୍ରଥମେ ଆବେଦନ କରିଥିବେ ଓ ଯେଉଁ ମହିଳା 1 କୋଟିରେ ସେମାନଙ୍କୁ ସଭାରେ ସମ୍ମାନିତ କରାଯିବ। ମନେ ରଖନ୍ କାଣା କୁହାଯାଉଛେ, ତେବେ ଏହି ବାରିପଦା ସଭାରେ ଯେଉଁ ମହିଳା ଏହି ସହାୟତା ପାଇଁ ପ୍ରଥମେ ଆବେଦନ କରିଥିବେ
ओ जे महिला एक कोटी रे सेमानकु सोबारे सम्मानित करा जिवो बोली उपमुख्यमंत्री कहा जी आज्ञा माने जेन मने इने एक आवेदन करिचोन आज्ञा मने आप पहला आवेदन करथिबे से मन के स्टेज के डाकबे मांगो तुमर सुभद्रा पैसा नियो मां तुम्हें बोलबे आज्ञा आ टा 5,000 धरे देकर आप जेकर आराम से स्टेज ऊपर के थापड़ी टिके टिके पीटबे बास हुल हुल दुई तीनटा पकाई देबे पले आसबे आराम से आप सुभद्रा योजना पैसा पाइबे। आम कौन राजनीति उद्देश्य ये कथा नहीं कहवा कहाँ जे गला थर जेन आम हरियाणा हीचु से आम कहूँ आज्ञा कहाँ जे गोटे 5 तारीख दिन आवेदन करी डीबीटी ठीक थे केवाईसी थे भी लोक पैसा पाई नहीं पारते एंता दुखर ठाणवार दुख आर केवे नहीं। तो दर्शक बंधु यहाँ थी आपणर लाइक छोटी अपडेट तो आपण मैं मुझे अनुरोध करुचे जितकी भी माँ मैंने देखुन समस्ते निहाती भाव में आपण निकटस्थ बैंक के आप डीबीटी फिबीट मैं सब चेक चाक कर दिन आ डीबीटी तो आपण निहाती चेक चाक करेंगे आर माँ मैंने भी जानपारे जो सुभद्रा योजना आला के बैंक ने डीबीटी बोले कैंटा लुक सोर नहीं पाई थे ये जेन दिन ये सुभद्रा योजना आसला से दिन समस्ते जानपारे जो प्रकृति में डीबीटी अर्थ काणा बोले करी। तो दर्शक बंधु मुझे यार बेस किसी नहीं कहेना यहाँ आपण मैं लगे छोटी अपडेट आराम से आपड़ी सब ठीक ठाक थी बोले आपने तो पाए पैसा 9 तारीख आर हेनारे आम यार क्या बेसी कथार लमा मुताल तो आगामी भिडियो कथ हम निहाती चैनल सब्सक्राइब करते जहाँ भी अपडेट आसवा आम आपके भिडियो माध्यम प्रचार करमु आगे।